ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ନୀଲ ପାର୍ଟି ପ୍ରୋଗ୍ରାମଟେ ରଖିଥାନ୍ତି ଆଉ ସେ ପ୍ରୋଗ୍ରାମରେ ଦୁଇଟି ସୁନାର ମୁଦି ରଖିଥାନ୍ତି ଆଉ କୁହନ୍ତି, "ତାରା, ତମ ସରପ୍ରାଇଜ ତମକୁ ୱେଟ୍ କରିଛି। ତମେ ଜଲ୍ଦି ଆସିଯାଅ ତାରା, ତମକୁ ତମ ସରପ୍ରାଇଜ ତମକୁ ମିଳିଯିବ। ତାପରେ ଆମେ ଦୁଇ ଜଣ ସବୁଦିନ ପାଇଁ ଏକ ହେଇଯିବା।" ଏମିତି କହିକି ନୀଲ ବହୁତ ହସୁଥାନ୍ତି ଆଉ ନୀଲଙ୍କ ମୁହଁରେ ଜଣା ପଡୁଛି କି ତାଙ୍କ ମୁହଁରେ ପ୍ରତିଶୋଧର ନିଆଁ ଜଳୁଛି। ହଠାତ୍ ସେ ସମୟରେ ଜଣେ ଲୋକଟି ଆସୁଥାନ୍ତି ଆଉ ସେ ଲୋକଟି ଆସୁ ଆସୁ ତାରାଙ୍କ ଗିଫ୍ଟରେ ବାଡ଼େଇ ହେଇଯାଏ ଆଉ ସେ ଗିଫ୍ଟ ପଡ଼ି ଯାଉଥିବା ବେଳେ ନୀଲ ଆସି ସେ ଗିଫ୍ଟକୁ ଧରିଦିଏ। ତାପରେ ସେ ଲୋକଟି ନୀଲକୁ ସରି କହୁଥାଏ। ତାପରେ ନୀଲ ସେ ଲୋକଟିର କଲରକୁ ଟାଣି ଆଣି ମାରିବାରେ ଲାଗୁଥାଏ। ତାପରେ ରାଗି ଯାଇକି ନୀଲ ସେ ଲୋକଟିକୁ କହୁଥାଏ, "ତୋର ସାହସ କେମିତି ହେଲା ମୋର ଗିଫ୍ଟକୁ ତଳେ ପକେଇବା ପାଇଁ?" ତାପରେ ସେ ଲୋକଟି ନୀଲକୁ କହୁଛନ୍ତି, "ସରି ସାର୍, ମୋର ଭୁଲ ହେଇଗଲା।" ତାପରେ ନୀଲ କହୁଛନ୍ତି, "ହଁ, କି ଭୁଲ ହେଇଗଲା ତୋର? ତୁ ଜାଣିଛୁ ଏ ଗିଫ୍ଟ କାହାର? ମୁଁ ଯାହା ପାଇଁ ଆରେଞ୍ଜମେଣ୍ଟ କରିଛି, ଏଇ ଗିଫ୍ଟ ତାଙ୍କରି। ତୋର କେମିତି ସାହସ ହେଲା ସେ ଗିଫ୍ଟକୁ ତଳେ ପକେଇବା ପାଇଁ? ଏତେ ବର୍ଷ ହେଲା ଯାହାକୁ ମୁଁ ଅପେକ୍ଷା କରିଥିଲି, ତୁ ତାକୁ ନଷ୍ଟ କରିବାକୁ ଆସିଛୁ?" ତାପରେ ଗେଟ୍ ଲଷ୍ଟ କହିକି ସେ ଲୋକଟିକୁ ସେଠୁ ବିଦା କରିଦେଲା। ତାପରେ ନୀଲ ସେ ସୁନାର ମୁଦିଟିକୁ ଧରିକି ମନେ ମନେ କହୁଥାଏ, "ଏହି ମୁଦି ହେଉଛି ମୋ ପାଇଁ ସବୁଠୁ ବଡ଼ ଚାବିକାଠି। ଅଜଣା ପାଖକୁ ପହଞ୍ଚିବାକୁ ହେଲେ ଏଇଟା ହବ ମୋ ପାଇଁ ସବୁଠୁ ବଡ଼ ଅସ୍ତ୍ର। ତାରା, ମୁଁ ତମକୁ ଏତେ ଭଲ ପାଇବା ଦେବି ଯେ କୌଣସି ସ୍ୱାମୀ ତା ସ୍ତ୍ରୀକୁ ଏତେ ଭଲ ପାଇବା ଦେଇନଥିବ।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ତାରା କ'ଣ ସତରେ ନୀଳକୁ ବାହା ହବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।